ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ସ୍ୱାଗତ କରୁଛି ଆମ ନିଆ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ଅଲରାଉଣ୍ଡର ଟିଭି ଓଡ଼ିଆ। ଆଜି ଆମେ ଛୋଟ ପିଲାଙ୍କ ପାଇଁ ଏକ ସୁନ୍ଦର ଗପଟିଏ ନେଇ ଆସିଛୁ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏହି ଛୋଟିଆ ଭିଡ଼ିଓଟି ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତା ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ। କୁକୁର, ବିରାଡ଼ି, ମୂଷା। ଅନେକ ବର୍ଷ ତଳର କଥା। କୁକୁର, ବିରାଡ଼ି, ମୂଷା ଥିଲେ ତିନି ବନ୍ଧୁ। ହଠାତ୍ ସେମାନଙ୍କ ରାଜ୍ୟରେ ଦୁର୍ଭିକ୍ଷ ପଡ଼ିଲା। ଏମାନେ ସମସ୍ତେ ଥିଲେ ବନ୍ୟପ୍ରାଣୀ। ଜଙ୍ଗଲର ସମସ୍ତ ପଶୁପକ୍ଷୀ ସେ ଜାଗା ଛାଡ଼ି ଅନ୍ୟତ୍ର ପଳାଇଲେ। ମୂଷା କହିଲା, "ବନ୍ଧୁ, ସମସ୍ତ ପଶୁପକ୍ଷୀ ଜଙ୍ଗଲ ଛାଡ଼ି ଅନ୍ୟତ୍ର ଗଲେଣି, ତେଣୁ ଆମେ କାହିଁକି ରହିବା?" ବିରାଡ଼ି ମଧ୍ୟ ଏକଥାକୁ ସମର୍ଥନ ଜଣାଇଲା। କୁକୁର କହିଲା, "ତୁମେ ତ ଦେଖୁଛ, ଏଇ ମାତ୍ର 10 ଦିନ ହେଲା ମୁଁ ଛୁଆ ଜନ୍ମ ଦେଇଛି। ସେମାନଙ୍କୁ ନେଇ ଅନ୍ୟ ଆଡ଼େ ଯିବା ମୋ ପକ୍ଷେ ସମ୍ଭବ ନୁହେଁ। ତୁମେମାନେ କାହିଁକି ମୋ ପାଇଁ ଜୀବନ ଦେବ? ବରଂ ମୋତେ ଛାଡ଼ି ତୁମେମାନେ ଏଠାରୁ ଚାଲିଯାଅ।" ବିରାଡ଼ି କହିଲା, "ତୁମକୁ ଛାଡ଼ି ଆମେ ଚାଲିଗଲେ ପାପରେ ଭାଗିଦାର ହେବାକୁ ପଡ଼ିବ।" ମୂଷା କହିଲା, "ବନ୍ଧୁ, ଏଇଠି ରହିବା ଓ ବଞ୍ଚିବାର ରାସ୍ତା ଖୋଜିବା।" ବିରାଡ଼ି କିଛି ସମୟ ଚିନ୍ତା କଲା। ତାପରେ କହିଲା, "ଆମେ ନିଶ୍ଚୟ ବଞ୍ଚିପାରିବା।" ମୂଷା ଓ କୁକୁର ମିଶି ପଚାରିଲେ, "କିପରି?" ବିରାଡ଼ି କହିଲା, "ନିଧି ଜମିଦାର ଘରେ ଏତେ ଖାଦ୍ୟ ଶସ୍ୟ ଅଛି ଯେ 12 ବର୍ଷ ଦୁର୍ଭିକ୍ଷ ପଡ଼ିଲେ ବି ସେ 50 ପ୍ରାଣୀ କୁଟୁମ୍ବକୁ ଚଳେଇ ପାରିବେ। ତମେ ଯଦି ତା ଘରକୁ ଯାଇ ଖାଦ୍ୟ ପଦାର୍ଥ ଆଣନ୍ତ, ତାହେଲେ ଆମେ ଦୁର୍ଭିକ୍ଷ ମୁହଁରୁ ରକ୍ଷା ପାଆନ୍ତେ।" ମୂଷା ଯେତେବେଳେ ନିଧି ଜମିଦାରଙ୍କ ଘରକୁ ଗଲା, ସେଠାରେ ସେ ବିଭିନ୍ନ ରକମର ଖାଦ୍ୟ ଶସ୍ୟ ଦେଖିବାକୁ ପାଇଲା। ସେ ଖାଦ୍ୟ ଶସ୍ୟ ଦେଖି ଲୋଭରେ ପଡ଼ି ସେଠାରେ ରହିଗଲା। 2-3 ଦିନ ଗଲା ପରେ କୁକୁର ବିରାଡ଼ିକୁ ପଠାଇବା ପାଇଁ ମୂଷାକୁ କହିଲା, ଯାହାଫଳରେ ସେ ମୂଷାକୁ ଖୋଜିପାରିବ। ବିରାଡ଼ି ଜମିଦାର ଘରେ ଯାଇ ଦେଖିଲା, ମୂଷା ଜମିଦାରଙ୍କ ଘରେ ଆଟୁ ଉପରେ ବସି ଆରାମରେ ବସିଛି। ଏହି ସମୟରେ ଜମିଦାରଙ୍କ ସ୍ତ୍ରୀ କ୍ଷୀର ଜାଗାଟିକୁ ଟେବୁଲ ଉପରେ ରଖି କ'ଣ କାମରେ ଅନ୍ୟ ଆଡ଼େ ଚାଲିଗଲେ। ବିରାଡ଼ି ଏହି ମୌକା ଦେଖି ସେଥିରୁ ପେଟେ କ୍ଷୀର ପିଇଦେଲା। ପରେ ଭାବିଲା, "ଆରେ, ଏଠି ତ ପୁରା ଆରାମ।" ଏହା କହି ସେ ସେଠାରେ ରହିଗଲା। କୁକୁର ଏଣେ ଅପେକ୍ଷା କରି କରି ଜମିଦାରଙ୍କ ଘରକୁ ଆସିଲା। ସାଙ୍ଗରେ ତାର ଛୁଆମାନେ ଦୌଡ଼ି ଆସିଥାନ୍ତି। ଏତିକି ବେଳେ କିଛି ଲୋକ ଜମିଦାରଙ୍କ କାନ୍ଥ କଣା କରି ଘର ଭିତରକୁ ପଶୁଥିବାର ସେ ଦେଖିଲା। ହଠାତ୍ କ'ଣ ମନ ହେଲା, ସେ ଭୋ ଭୋ କରି ରଡ଼ି ପକାଇଲା। ଚୋରମାନେ ଡରିଗଲେ। ଜମିଦାର ଆସି ଦେଖନ୍ତି ତ ଚୋରମାନେ ଦୌଡ଼ି ପଳାଉଛନ୍ତି। ସେ ଜାଣିଲେ, ଏ ଜନ୍ତୁଟି ଗୋଟିଏ ଉପକାରୀ ଜନ୍ତୁ। ସେହିଦିନ ନିଜ ଜମିଦାର କୁକୁର ଓ ତାର ଛୁଆମାନଙ୍କୁ ଆଦର କରି ପାଳିବାରେ ଲାଗିଲେ। ଫଳରେ ସେତେବେଳେ ଜଙ୍ଗଲରେ ରହୁଥିବା ମୂଷା, ବିରାଡ଼ି ଓ କୁକୁର ଆଉ ଜଙ୍ଗଲକୁ ନ ଫେରି ମଣିଷର ମେଳରେ ରହିଗଲେ।